ବହୁତ ନର୍ଭସ୍ ବି ଅଛି, ଦେନ୍ ଖୁସି ବି ଅଛି କି ଫାଇନାଲ୍ ରିଲିଜ୍ ହେଇଗଲା। ଦେନ୍ ଏବେ ତ କି ଇଏ ସରି, ଦେନ୍ ଏବେ ତ ଫାଇନାଲି ଅଡିଏନ୍ସ ଦେଖିବେ, ଦେନ୍ ତାପରେ କ'ଣ ତାଙ୍କୁ ଲାଗିଲା ରେଜଲ୍ଟ ମୁଁ ଜାଣିବି। ବହୁତ ଏକ୍ସାଇଟେଡ୍ ଫିଲ୍, ବହୁତ କଷ୍ଟ ମାନେ ମୁଁ କହିପାରିବିନି। ଆଉ ଏଇ ଫିଲ୍ମ କରିବା ଦ୍ୱାରା ମୋତେ ଏମିତି କିଛି କିଛି ସିନ୍ରେ ଯାହା କ୍ୟାରେକ୍ଟର ଅଛି, ଯାହା ମାନେ ଡାଇଲଗ୍ ଡେଲିଭରି ଯାହା ବି ଅଛି, ସେ ଷ୍ଟୋରୀ ନେଇକରି କିଛି କିଛି ସମୟ ମୁଁ ଇମୋସ୍ନାଲ୍ ହେଇଯାଏ, ମାନେ କାନ୍ଦିବାକୁ ଇଚ୍ଛା ହୁଏ। ବଟ୍ ମୁଁ ଯେଉଁ କ୍ୟାରେକ୍ଟରରେ ଥିଲି ମୁଁ କାନ୍ଦିପାରିବିନି, କାରଣ ଆଭା ଗୋଟେ ଦିବ୍ୟାଙ୍ଗ ଝିଅ, ଆଉ ସିଏ ତା ବାପା ମାଆଙ୍କୁ ତା ଫ୍ୟାମିଲିକି ବହୁତ ସପୋର୍ଟ କରେ, ବୁଝେ। ତାକୁ ଯେତେ କଷ୍ଟ ଦେଲେ ବି ସିଏ ସବୁବେଳେ ହସ ହସ ମୁହଁରେ ସବୁ କଷ୍ଟ ସହିଯାଏ। ତ ମୁଁ ସେ କ୍ୟାରେକ୍ଟର ପାଇଁ କିଛି ସିନ୍ରେ କାନ୍ଦିପାରୁନଥିଲି, ବଟ୍ ସେ ଷ୍ଟୋରୀ ୱାଇଜ୍ ମୁଁ ପର୍ସନାଲି କାମ କଲାବେଳକୁ ମୋତେ ଫିଲ୍ ହୁଏ କି ମୁଁ ମେ ବି ଇମୋସ୍ନାଲ୍ ହେଇଯାଉଛି। ଏତେ ବାଧାବିଘ୍ନ ସହିକିରି ଗୋଟେ ଏମିତି ଗୋଟେ ସବଜେକ୍ଟ, ଯେ ନାରୀ କେନ୍ଦ୍ରିକ ସବଜେକ୍ଟ ଆଜି ଫାଇନାଲି ରିଲିଜ୍ ହେଇଛି, ତାକୁ ଆମ ଓଡ଼ିଶାର ଦର୍ଶକମାନେ କେତେ ମାତ୍ରାରେ ଭଲ ପାଇବା ଦେବେ, ତ ସେଥିପାଇଁ ଟିକିଏ ନର୍ଭସ୍ ଅଛି। ଦେନ୍ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଲୋକ ଆସିଛନ୍ତି, ସମସ୍ତଙ୍କୁ ସେଥିପାଇଁ ଥ୍ୟାଙ୍କ ୟୁ। ସ୍ପେଶାଲ ଏଇ କଥା କହିବି କି ସେ ଚରିତ୍ରଟି, ଯାହାକି ଜଣେ ଦିବ୍ୟାଙ୍ଗ କେମିତି ନିଜେ ଷ୍ଟ୍ରଗଲ୍ କରିକିରି ନିଜେ ଆଗକୁ ଯାଉଛି, ତା ଫ୍ୟାମିଲିର ନାଁ ରଖୁଛି। ଦେନ୍ ସବୁଠୁ ମୂଳ କଥା ହେଉଛି ଆଜିକା ଡେଟ୍ରେ ଆମ ମାନେ ୱାର୍ଲଡ଼ରେ ବହୁତ ଜାଗାରେ ବହୁତ ଆଗକୁ ପଳାଇଗଲାଣି ଆମ ସବୁ ଜିନିଷ, ଅଲମ୍ପିକ୍ ହଉ ସବୁ ଜାଗାରେ ଏବେ ଆମ ଦିବ୍ୟାଙ୍ଗ ପିଲାମାନେ ବହୁତ ଆଗରେ ଅଛନ୍ତି। କିନ୍ତୁ କିଛି ଜାଗାରେ ଏବେ ବି, କିଛି ଇଣ୍ଟେରିୟର ଭିତରେ ଏବେ ବି ଏମିତି ପରିସ୍ଥିତି ଅଛି ଯାହାକି ସେମାନେ ଅଣଦେଖା ହେଉଛନ୍ତି, ଅବହେଳିତ ହେଉଛନ୍ତି। ତ ବାସ୍ ଏଇ ନାରୀ କେନ୍ଦ୍ରିକ ଫିଲ୍ମ ଏଇଟା ହିଁ କହିବ କି ଦିବ୍ୟାଙ୍ଗମାନଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ, ଆଉ ତାଙ୍କୁ ସପୋର୍ଟ କରନ୍ତୁ, ଆଉ ତାଙ୍କୁ ଏଇଟା ଭାବନ୍ତୁନି କି ସେମାନେ ଅସହାୟ, ସେମାନେ ସବୁକିଛି କରିପାରିବେ। ଖାଲି ସମସ୍ତେ ତାଙ୍କୁ ଟିକିଏ ଏଜୁକେସନ୍ ଦିଅନ୍ତୁ, ଆଉ ସେ ନିହାତି କୌଣସି ଟ୍ୟାଲେଣ୍ଟରେ ସେ ତାଙ୍କ ଶିଖରରେ ପହଞ୍ଚିପାରିବେ।